ମୁଁ ରିଟାୟର୍ଡ ଏମ୍ପ୍ଲୟିଜ୍ ୟୁନିଅନ୍ର ପ୍ରେସିଡେଣ୍ଟ। ଆମର ରିଟାୟର୍ଡ ଏମ୍ପ୍ଲୟିଜ୍ ଆମେ ଯେତେବେଳେ ଏଇ ଯେଉଁ ଏମାନଙ୍କର ଯେତେବେଳେ ଷ୍ଟ୍ରାଇକ୍ ଆରମ୍ଭ ହେଲା, ଯେହେତୁ ପେନ୍ସନ୍ ସ୍କିମ୍ ଗୋଟେ ଅଛି, ପେନ୍ସନ୍ ନ ପାଇବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଫାଇନାନ୍ସିଆଲି ଲୋକମାନେ ଯେଉଁ ଡିଷ୍ଟ୍ରେସ୍ କଣ୍ଡିସନ୍ରେ ରହୁଛନ୍ତି, ତେଣୁ ଆମେ ପେନ୍ସନ୍ ସ୍କିମ୍କୁ ସପୋର୍ଟ କରି ଆମେ ଏଥିରେ ଫେଡେରେସନ୍ କରୁଛୁ, ଫେଡେରେସନ୍ ମିଶିକି ଷ୍ଟାର୍ଟ କରୁଛୁ। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଆଗରୁ ବହୁତ ଥର ଯେତେବେଳେ ଆମେ ଇନ୍ ସର୍ଭିସ୍ ଥିଲୁ, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଯାଇଛି, ଯେତେବେଳେ ଥିଲୁ ସେତେବେଳେ ବହୁତ ଥର ରିକ୍ୱେଷ୍ଟ କରିଥିଲୁ, କମିଟି ହେଇଥିଲା, ସେମାନେ ପେନ୍ସନ୍ କରିବା ପାଇଁ କମିଟି କଲେ, ତେଣୁ ଆଶ୍ୱସ୍ତ ହେଇଗଲୁ, କିନ୍ତୁ ସେ କମିଟି କିଛି ରେଜଲ୍ଟ ବାହାରିଲାନି। ଫେର୍ ଆଉଥରେ ହେଲା ପରେ ଆଉଥରେ ଗୋଟେ କମିଟି କଲେ, ଏମିତି ତିନିଥର କମିଟି କରି ସେମାନେ ଜଷ୍ଟ ଲୋକଙ୍କୁ ହାଇଡ଼ ଆଣ୍ଡ ସିକ୍ ଯେଉଁ ଗେମ୍ ଖେଳିକରି ଠକି ଚାଲିଛନ୍ତି। ୟା ଭିତରେ ଲୋକ ଡେ ବାଇ ଡେ ବାଇ ଡେ ରିଟାୟାର୍ଡ଼ କରି ଚାଲିଛନ୍ତି, ଲୋକମାନଙ୍କର କଣ୍ଡିସନ୍ ବହୁତ ଖରାପ। ଆଉ ଗୋଟେ କଥା ଆପଣ ଜାଣିବେ, ଓପିଏସ୍ସିର ଆମେ ବହୁତ ଚେଷ୍ଟା କଲା ପରେ ଗୋଟେ ମେଡ଼ିକ୍ଲେମ୍ ଇନ୍ସୁରାନ୍ସ ପଲିସି ଇମ୍ପ୍ଲିମେଣ୍ଟ କରାଗଲା, ତା ଦେହରେ କୁହାଗଲା ଯେ ଯେଉଁ ରିଟାୟାର୍ଡ଼ ସେମାନେ 50%, ନନ୍ ଏକ୍ଜିକ୍ୟୁଟିଭ୍ ମାନେ 50% ଦେଇକରି, ଏକ୍ଜିକ୍ୟୁଟିଭ୍ ସବୁ 50% ଦେଇକରି ତାଦେହରେ ବେନିଫିଟ୍ଟା ପାଇବେ। କିନ୍ତୁ ଲୋକମାନଙ୍କର ଆଫ୍ଟର ରିଟାୟାର୍ଡ଼ମେଣ୍ଟ ଦେଖାଯାଉଛି, ଆମର ଯେତିକି ଲୋକ ଅଛନ୍ତି 50% ପ୍ରିମିୟମ୍ ଦେଇକରି ମଧ୍ୟ ସେମାନେ ମେଡ଼ିକାଲ ବେନିଫିଟ୍ ନେବା ଭଳିଆ ତାଙ୍କର ପଇସା ନାହିଁ। 50% ମିନିମମ୍ ନୋମିନାଲ୍ 6,000 ଦେଲେ ସେମାନେ ନେଇପାରିବେ, କିନ୍ତୁ ସେ 6,000 ପଇସନ୍ ରିଟାୟାର୍ଡ଼ ମୋର ଦେନ୍ 60% ଏମ୍ପ୍ଲୟି 6,000 ଦେଇକରି ମେଡ଼ିକାଲ ପଲିସି ଦେଇପାରୁନାହାନ୍ତି, ଯେଉଁଟା ଆପଣ ଜାଣିଥିବେ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ। 30-35 ବର୍ଷ କାମ କଲେ, ତା ଦେହରେ ITPSରେ ମୋର ଦେନ୍ 200 ଲୋକଙ୍କର ଲ୍ୟାଣ୍ଡ ବି ଯାଇଛି, ଲ୍ୟାଣ୍ଡ ଲସ୍ ହେଇଥିଲେ ସମସ୍ତେ, ସବୁ ଘର ଦ୍ୱାର ବୟସ ସବୁ ଦେଇସାରିଲା ପରେ ସେମାନଙ୍କର ଯଦି ଆଜି କଣ୍ଡିସନ୍ ଏହା ଯେ ସେମାନେ 6,000 50% ପେନ୍ସନ୍ ପଲିସି ବି ନେଇପାରୁନାହାନ୍ତି, ସେମାନେ କେମିତି ଚଳୁଥିବେ। ତେଣୁ ଆମେ ସରକାରଙ୍କୁ ଆମେ ମ୍ୟାନେଜମେଣ୍ଟକୁ ବହୁତ ଲାଗିଲା, ଯେତେବେଳେ ନହେଲା ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଲୁ। ଆମର ବିଶ୍ୱାସ ଅଛି ସରକାରଙ୍କ ଉପରେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବୋଧେ ସରକାରଙ୍କୁ ବୋଧେ ମ୍ୟାନେଜମେଣ୍ଟ ଏ ଜିନିଷ ଜଣାଉନି, ବହୁତ ଜିନିଷ ସରକାରଙ୍କୁ ସେ ନ ଜଣାଇକରି, କାରଣ ଆଗରୁ ଏଠି ପ୍ରାଇଭେଟ୍ ଥିଲା, ସେମାନେ ବହୁତ ଜିନିଷ ମନ ଇଚ୍ଛା ଶାସନ କରୁଥିଲେ, ସେ ଅଭ୍ୟାସ ତାଙ୍କର ପଡ଼ିଯାଇଛି। ସେମାନେ ବହୁତ ଜିନିଷ ସରକାରଙ୍କୁ ହାଇଡ଼ ଆଉଟ୍ କରିକିରି ତାଙ୍କର ସେ ଚଲାଇଛନ୍ତି, ଏବଂ ଏମିତି ଗୋଟେ କୋଇଲା ଖଣିରୁ ସେମାନେ ପଇସା ପ୍ରବଳ ଖାଉଛନ୍ତି, ସରକାରଙ୍କୁ ଅନ୍ଧାରରେ ରଖିଛନ୍ତି। ତେଣୁ ଆମେ ଭାବିଲୁ ଯେ ରାଜରାସ୍ତାକୁ ଯଦି ଆମେ ଆସିବୁ ଆପଣମାନଙ୍କ ଜରିଆରେ, ପ୍ରେସ୍ମାନଙ୍କ ଜରିଆରେ, ଯଦି ସରକାରଙ୍କ ପାଖକୁ ଏଇ କଥାଟା ପରଫେକ୍ଟଲି ଯିବ, ମୋର ଦୃଢ଼ ବିଶ୍ୱାସ ସରକାର ନିଶ୍ଚିତ ଭାବେ ସମାଧାନ କରିବେ, କାରଣ ଆମେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଜାଣିଛୁ, ସେ ଯେତିକି ବେନିଫିଟ୍ ଲୋକଙ୍କୁ ଏକ୍ସଟେଣ୍ଡ କରିଛନ୍ତି। ଅବର୍ଣ୍ଣନୀୟ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳିଆ ଭାବରେ ଡେଭଲପମେଣ୍ଟ କରିଛି ନବୀନ ପଟ୍ଟନାୟକ ପିରିୟଡ଼ରେ, ଆଗ ବିଗତ ବର୍ଷ ଠାରୁ ବହୁତ ଡେଭଲପମେଣ୍ଟ, ଆପଣ ନିଜେ ଦେଖୁଥିବେ ଆମର ଓଡ଼ିଶାର ବଜେଟ୍ କେଉଁଭଳି କେଉଁ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ଆଜି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କେଉଁ ଷ୍ଟେଜ୍ରେ ପହଞ୍ଚି ଆମର ବଜେଟ୍। ତେଣୁ ଆମେ ସରକାରଙ୍କୁ ନିନ୍ଦା କରୁନୁ, ଆମେ କେବଳ ଆମର ସନ୍ଦେହ ହେଉଛି, ବୋଧେ ସରକାରଙ୍କ ପାଖରେ ଖବର ପହଞ୍ଚୁନି, ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କ ପାଖରେ ଚାହୁଁଛୁ, ବୋଧେ ସରକାର ଆଦୌତରେ ଇଣ୍ଟରଭ୍ୟୁ କରିବେ, ଆମର ପ୍ରୋବ୍ଲେମ୍ ବର୍ଦାସ୍ତ ସମ୍ଭବ ହେବ, ଆମେ ଏହି ଜିନିଷ ଆଶା କରିକିରି ଅପେକ୍ଷା କରିକି ରହିଛୁ। ସେକ୍ରେଟେରୀ ଓପିସି ଏମ୍ପ୍ଲୟି ଆସୋସିଏସନ୍ 5G କି ଆମେ ଜାନୁଆରୀ 2 ଦେଖା କରିଥିଲୁ, ଦାବି ଦେଇଥିଲୁ, ସେ କହିଲେ 3 ଥର ରିପିଟ୍ କରିବି, ମୁଁ ଦେଖିବି ତମେ ଯେଉଁ ଖଣ୍ଡେ ଓଡ଼ିଆ, ଆଉ ତାପରେ ଥର କିଛି ନାହିଁ। ମିନିଷ୍ଟରଙ୍କୁ ଦେଖା କରିଥିଲୁ 3 ଥର, ମିନିଷ୍ଟର 3 ଥର ଆମ ଆଗରେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଲେ, ଚେୟାରମ୍ୟାନ୍ ରେସ୍ପଣ୍ଡ କରୁନାହାନ୍ତି ମିନିଷ୍ଟରଙ୍କୁ, ଆଉ କରିବୁ କ'ଣ। ଆଉ ଏମ୍ ଡି ଯିଏ ଅଛନ୍ତି ଇନ୍ଚାର୍ଜ, ୟାଙ୍କ କଥାରେ କିଛି ନାହିଁ, ସେ ଏମ୍ ଡି କହୁଛନ୍ତି ଆପଣ ଉପରୁ ପ୍ରେସର୍ କଲେ ମୁଁ ଫାଇଲ୍ ପଠାଇବି। ଆମର ଯେଉଁ କମିଟି ହେଇଥିଲା ପେନ୍ସନ୍ ପାଇଁ, ଯିଏ ଥିଲେ ନିକୁଞ୍ଜ ବିହାର ଦଳ ଆଗରୁ ଏନ୍ଏସ୍ ସେକ୍ରେଟେରୀ, ସେ ବର୍ତ୍ତମାନ ଅଛନ୍ତି ଆପଣ ଇଲେକ୍ସନ୍ ଅଫିସର ଅଛନ୍ତି, ସେ ଗୋଟେ କମିଟି କରିଥିଲେ, କମିଟି ତିନିଟା ଫାଇନାଲ ହେଇକି ରିପୋର୍ଟ ଦେଇସାରିଲାଣି, 6 ମାସ ହେଲାଣି ତାକୁ ପକାଇ ରଖିଛନ୍ତି, ଯେ ଉପରୁ ପ୍ରେସର୍ ନହେଲେ ମୁଁ ଫାଇଲ୍ ପଠାଇବିନି, ଯିଏ ଇନ୍ଚାର୍ଜ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।